देखो यही अगर यानी यही पानी फटी हुई उदा है फटी माने निया लगी पानी पिंधु हेई हो सुनो तो ड्रेस होता है ना संजय अन्न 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 घर टैक्सी कथाटा काढ़ी कि आज छाड़ पाइए केतना छुआ रही मैंने कोई तमें बाप बड़ा सचा पड़े ऊपर मु गाधे पाधे दुई ठाकुर पूजा कर तुम हेटा पिंधि हवा
ମଝିକି ଯା ଲାଇଭ୍ କରିବା ମଝିକି ଯା ମଝିକି ଯାଇନା ଭିଡ଼ିଓ କରୁ ହରିଆମରେ କେହି ସାଙ୍ଗସାଥି କିଛି ଦରକାର ନାହିଁ ସେ ସସିଆ ସାଙ୍ଗର ପିଲା ରୟାଲ ଷ୍ଟାଗ ନା କ'ଣ ଗୋଟେ ପିଉଥିଲା ସସିଆ ଇଏ ନା ପଡ଼ିବନି ଯେ ପୁରା ମାନେ ଭୟଙ୍କର ନାଗିନି ପଶୁକୁ ଆଉ ଆମ ୟାକୁ ଭିଡ଼େଇ ଦିଅନ୍ତୁ କ'ଣ ହବ
ରେକର୍ଡଟା ମାରି ଦେଇଛି କିନ୍ତୁ ସୁଇଟା ଟିକେ ନାହିଁ ସେତେବେଳୁ ଧରି ଠିଆ ହେଇଛି ସୁଇଚ୍ ପାଇଁ वाह बढिया होला बढिया होला मिडी तरबुले से करीबू नाचू ना भाई गोटे नाचु न भितर जाइए
ଛୁ ହରିଏ ଖୁଚି ସେତୁନ ତ କଥା କି ନେଇ ଗୁଟେ ପାର ଦବ ସେ ଫଟ ହଁ ଉଡା ତ ଫଟେଇ କି ମଣ୍ଟୁ ଡାକୁନ ହଁ ପଣା ରେଡି ମଣ୍ଟୁ କୁ ସିଏ ଫୋନ କରି ବୋଲ ନଡ଼ିଆ ତମେ ନଡ଼ିଆ ଦେଇନ ମୂଳରୁ କିଛି ହୁଏନି ଏ ବର୍ଷ ଇଏ ନଡ଼ିଆ କରା ଦିଆ ଦିଆ ନଡ଼ିଆ ଦିଆ ହୁଏ ଭାଙ୍ଗିବା ପାଇଁ ନଡ଼ିଆ ଦିତ ସେଟା ତ ନଡ଼ିଆ ପଥର ପଥର ବିକି କାଚ ଗୁଡା କରି ଦାଦା ଗୁଡା କାଇଁ କାସ ଯାଇ ତାର ପଟେଅ ଯାଇ ତାର ହବନି ନଡ଼ିଆର ଫଟାନ୍ତି ବେଲୁନ ଫାଟିଲେ କଳସ ନଟି ଭିତରେ ହରିଏ ପଳେଇଲା ହରିଆ କାଇବେ ହରିଆ ଶୁଇଗଲା ଆରେ ତ ଫଟୋ ବି ହବ ସବୁ ତ ଭିଡିଓ କରୁଛନ୍ତି ଫଟୋ କି ହରିଆ ଫଟୋ କାଟି ବି ଯୋଡ ଦବ नहीं तो मामू मोबाइल मोर फोटो होला ना वीडियो होला लो फोटो ଅଖୁସିରି 1 2 3 କହି ଗୋଟେ ଫଟୋ ଦେଇଛି क्या होवे फोन चाची फोन जीतो बोतो एटा धोलो आंटी आंटी ভালো লোক জিতো बोतो জগতের পাইবো এমনি ঠাকুর জন্য লাগা যায় তোর পাশে চড়ি ना ना চড়ি ভাঙো অহুর কাই फोन হেই কত মনা করে তুই গাধে বলি তুই যাইবি से भांगी परिबुनी गुट्टे पहाड़ भांगी परिबु ना थरो किमिन भांगी मदे सारे देवलो ତମେ ନିଜେ କଥା ଲେଟ୍ ହଉଛି ବୋଲି ଏଟା କଣ କରୁଛ
ଆଉ 2 ଦିନ ପରେ ତା ବାହାଘର ହବ ତାକୁ ଚେପ ଚେପଟ କରି ଯାହା ଧରିଛୁ ନେଇକି